ମାଆ ଆଜି ଗୋଟେ ଗୁଳିରେ ଦୁଇଟା ଶିକାର କଲେ। କ'ଣ ପାଇଁ କହୁଛି ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ୱେଲକମ୍ କରୁଛି ମୋର ଗୋଟେ ମିନି ବ୍ଲଗ୍। ତ ମୋ ମାଆ ଆସିଛନ୍ତି ସିଲିଗୁଡ଼ି ମୋ ପାଖକୁ, କିଛି ଦିନ ପାଇଁ ରହିବେ, ମୋ ସହିତ ରହିବା ପାଇଁ ଆସିଛନ୍ତି। ତ ଆସିଲା ପରେ ତାଙ୍କର ଜ୍ୱାଇଁଙ୍କର ଫାଷ୍ଟ ଡିମାଣ୍ଡ ହେଲା ମୋ ମାଆ ହାତ ତିଆରି ଗୁଡ଼ କାକରା ଖାଇବା ପାଇଁ। ତ ଜ୍ୱାଇଁଙ୍କ ଡିମାଣ୍ଡ ହେତୁ ଆଜି ମୋ ମାଆ ବନାଉଛନ୍ତି ତାଙ୍କ ଜ୍ୱାଇଁଙ୍କର ଫେଭରେଟ୍ ଗୁଡ଼ କାକରା। ତ ଗୁଡ଼ କାକରା ଖାଇବା ପାଇଁକି ମୋ ମାଆ ଏଥିପାଇଁ ବନାଉଛନ୍ତି। ଗୋଟେ ଗୁଳିରେ ଦୁଇଟା ଶିକାର କହିବାର କାରଣ ଯେ ଆଜି ତାଙ୍କ ଜ୍ୱାଇଁଙ୍କ ଇଚ୍ଛା ବି ଫୁଲ୍ ହେବ, ଆଉ ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ବାର୍ଷିକୀ ବି ଥିଲା। ଦୁଇଟା ଯାକ ଏକାଥରେ ଗୋଟେ ହାତରେ କାମ ହେଇଯାଉଛି। ଆଉ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଇନା ଗୁଡ଼ କାକରା ବହୁତ ବଢ଼ିଆ ଭାବେ ମାଆ ରେଡ଼ି କରିଦେଇଛନ୍ତି। ରେଡ଼ି କରି ତାଙ୍କ ଜ୍ୱାଇଁଙ୍କ ପୁଅକୁ ବି ଖାଇବାକୁ ଦେଇଛନ୍ତି। ତ ଜ୍ୱାଇଁ ପୁଅ ଖାଇକି ତ ବହୁତ ଖୁସି ହେଇଗଲା। ମୋ ମାଆଙ୍କର ଏଇ ରେସିପି ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବେ ଆପଣ କମେଣ୍ଟ କରି କହିବେ। ମୋ ମାଆଙ୍କର ଯଦି ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଟାଟା।